ଆଜି ରିତି ସ୍କୁଲକୁ ଯାଇନଥିଲା, ତେଣୁ ସକାଳୁ ସକାଳୁ ତାର ଫରମାଇଶ ହେଲା, ମାମା ଏମିତି ଗୋଟେ ଆଇଟମ୍ ବନା ଯେଉଁଟା ମୁଁ ଆରାମରେ ବସି ମଜା ନେଇ ନେଇ ଖାଇବି। କ'ଣ ବନେଇବି ଯେଉଁଟା ରିଧିର ପସନ୍ଦ ହେବ। ଆଖି ଆଗରେ ପଡ଼ିଗଲା 2ଟା ମ୍ୟାଗି ପ୍ୟାକେଟ୍। ତ ମ୍ୟାଗିରେ ଗୋଟେ ଏକଦମ ନୂଆ ରେସିପି ବନେଇଦେଲି, ଯେଉଁଟା ରିଧି ଖାଇକି ପୁରା ଖୁସି ହେଇଗଲା। ଆଉ କହିଲା, ମାମା ଏମିତି ମୋତେ ସ୍କୁଲକୁ ମଧ୍ୟ ଟିଫିନରେ ବନେଇକି ଦେଇଦେବ, ମୁଁ ପୁରା ସବୁ ଶେଷ କରିକି ପଳେଇ ଆସିବି। ତେଣୁ ମ୍ୟାଗିରେ କ'ଣ ନୂଆ ଆଇଟମ୍ଟେ ବନେଇଲି, ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ଫାଷ୍ଟ ମ୍ୟାଗିକୁ ବାହାର କରି ଛୋଟ ଛୋଟ ଗୁଣ୍ଡ କରି ଲୋ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେଲି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ବାଦାମକୁ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବି। ସେ ଟିକେ ଭାଜିବାକୁ ଟାଇମ୍ ଲାଗିବ। ଏହି ସମୟରେ ଭେଜିଟେବୁଲକୁ ଛୋଟ ଛୋଟ କରିକି କାଟିନେଲି। ଭେଜିଟେବୁଲରେ ନେଇଛି ପିଆଜ, କ୍ୟାପ୍ସିକମ୍, ଗାଜର, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ଗୋଟେ ସର୍ଭିଂ ବାଉଲ୍ ନେଇ ଆସିଥିଲି, ସେଥିରେ ସବୁ ଭେଜିଟେବୁଲ୍ ନେଇଗଲି। ତାପରେ ଭାଜିକି ରଖିଥିବା ମ୍ୟାଗି ନେଇଗଲି, ବାଦାମ ମଞ୍ଜି ନେଇଗଲି, ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ପକାଇଦେଲି, ଲେମ୍ବୁ ରସ ପକାଇଦେଲି। ତାପରେ ସବୁକୁ ଗୋଳେଇକି ମ୍ୟାଗି ଚାଟ୍ ବନେଇ ନେଲି।